Welcome to my mini vlog. ଜୟ ମା ମାଣିକେଶ୍ୱରୀ। ଆଜି ଆମେ ଗଛ ଛୁଆଟେ ପାଇଥିଲୁ। ରାସ୍ତାରେ ବୁଲୁ ବୁଲୁ ଗଛ ଛୁଆଟେ ଦେଖିଥିଲୁ। ଭାବିଲୁ ମଶା ହେଇକିନା ଦେଇକିନା ତାକେ ପୋଖରୀ ଆମ ଗାଁ ଲାଷ୍ଟ ଗୋଟେ ପୋଖରୀ ଅଛି ସେନ ଛାଡ଼ିଦେବ ବୋଲିକିନା। ଚାଲ ଯିମା ପୋଖରୀରେ। ସେ ମଶାଟା ଆଗାଡେ ଚାଲିଛି ମୁଁ ତାର ପଛଆଡେ ଯାଉଥିଲି। ଆମେ ଦୁଇ ଲୋକଟା ଛାଡ଼ି ନଉଛୁ। ଆଉ ଦେଖିପାରୁଥିବ ଆମ ଗାଁରେ ଧାନ ଚାଷ ହେଇছে ବହୁତ ସୁନ୍ଦର ହେଇছে ବହୁତ ବଢିଆ ଭାବରେ ହେଇছে ଧାନ। ତ ଆମେ ପଳେଇ ଆସିଲୁ। ଏଟା ଆମ ଗାଁର ଲାଷ୍ଟ ଗୋଟେ ପୋଖରୀ ଅଛି ସେ ପୋଖରୀ ପାଖେ ପଳେଇ ଆସିଲୁ। ପୋଖରୀରେ ବହୁତ ସାରା ଘାସ ହେଇଯାଇଛି ଛାଡ଼ି ଦେଖିଲୁ ଗୋଟେ ପଇଁଚଟା ହେଇଗଲା। ତ ଲାଷ୍ଟରେ ଆମେ ଆଉ ଗୋଟେ ଜାଗାରେ ଆସିଲୁ। ଆଉ ଗୋଟେ ଜାଗାରେ ଆସିଲୁ ଯେ ଜାଗାରେ ପାଣି ବହୁଥିଲା ବହୁତ ସାରା ପାଣି ବହୁଥିଲା ସେ ଜାଗାରେ ଗଲା ମୋ ସାଙ୍ଗଟା ଛାଡ଼ିଗଲା। ସେ ତାକୁ ଛାଡୁଥିଲା ପଡିଗଲା ହାତରୁ। ତ ସେଠି ଗୋଟେ ଗାତ ଥିଲା ସେ ଗାତରେ ପଶିଗଲା ସେ ଆଉ ପାଇଲୁନି। ତାପରେ ଦେଖନ୍ତୁ ଆମ ଗାଁରେ ଗୋଟେ ଚାଷ ହେଇଛି ବହୁତ ବଢିଆ ଚାଷ ହେଇଛି। ଏ ଥିଲା ଆଜିର ଆମ ଛୋଟ ମିନି ବ୍ଲଗ ଟା। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସେୟାର କରନ୍ତୁ। ଧନ୍ୟବାଦ।